এখন স্যার আমরা আসছি দশরা বুলিয়াকু স্যার দশরার ভিড় কেমতি আছে এখন কো দশরা কেম লাগুছে ইয়ে হলো দশরার মজা আজ দশরার প্রবল লোক বুলি থাকু ফটো উঠানু পুরা সরগরম দেখন্তু আর মজা নিয়ন্তু আপনা আসিকি আর বুলিবার মজা নিয়ন্তু দেখন্তু কটক সহর গোটে নিয়ারা সহর দশরার সবুটি সুনা চাঁদি বত্রিশটি মেড় অছি সুনা চাঁদি কটকরে বত্রিশটি মেড় পুরা সজাই দেখুন গাড়ি কিন্তু পুরা ঘষিকি যাও দেখুন প্রবল ভিড় মু আপনার নিয়ে যাচ্ছি এই দশরা রাস্তা পাস হয়ে পারি স্যার এত ভিড় আছে দেখুন দেখুন মু আপনার জবরদস্তা ভিতরে নিয়ে যাচ্ছি টকা করেদিয়েছেন ভাই মোর দেখুন কেন ভিড় দেখুন তা ভিতরে পুরা ভিড় আছে দেখুন ইয়ে হল সেই মাঙ্ক মূর্তি মু আপনার পাখুকু নিয়ে যাবি দেখুন এইটু জাণ দেখুন মা আসবে মু পাখুকু আপনার নিয়ে যাবি এটা হলো জোব্রা দুর্গা পূজা কমিটি জোব্রার গোটে নিহারা হচ্ছে চেচিশ্রে গাড়ি যা প্রথম বার করলে কটকরে সেলফি সহর কটক যুয়াড়ে যাবে আপনার সেলফি নেওয়া পুরা এ দেখুন কত লোক দেখুন এটি দেখুন কেমন বোটিংর মজা নেওছেন লোক ইয়ে হল সেই তাড়া কেনাল যেটি বোটিংর আয়োজন করা হয়েছে টিকেট পিছা 200 টাকা পুরা রাণী আড়ে ঘণ্টা ঘরে যাকে যাবে আসবে দেখুন এতে কই রাখুছি এ সেই বোটিং কথা দেখুন টয়লেটর ব্যবস্থা এটা হচ্ছে প্রথম কথা সবুয়াটর সব সিস্টম হয়েছে দেখ এটি গোটে সেলফি রয়েছে মু এটি ছিড়া বি গোটে ফটো উঠাইব এই ধর ধর মু সেটি বসিবি আচ্ছা হাত রয়ে যা এটি হাত রয়ে যা
ଆସିବେ ଦୁଇ ତିନି ସହର ସମୁଦ୍ରରୁ କଟକ ଗୋଟିଏ ସହରରେ ଗୋଟିଏ ହେଇଛି ଯାହା ବ୍ୟଞ୍ଜନ ଆସନ୍ତୁ ଚୋପଡ଼ା ଖାଇବାର ମଜା ନିଅନ୍ତୁ ଦଶହରା ଉପଲକ୍ଷେ 2023ର ଏଇଟା ନୂଆ ଆକର୍ଷଣୀୟ ବସା ବସା ଟୋପିଟା କାଢ ଦେଖନ୍ତୁ ବୟସ 70 ସେଲ୍ଫି ନେବାର ଇଚ୍ଛା ଦେଖନ୍ତୁ ତାଙ୍କ କହିଲାବେଳେ ହସୁଛନ୍ତି 70 ବର୍ଷରେ ବି ଲୋକ ଏଠି ସେଲ୍ଫି ନେବାକୁ ଯାଉଛନ୍ତି ଯେ ଏଇଟା ଗୋଟେ ବଡ଼ କଥା ଆଜ୍ଞା ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ ଦେବେ ଦେଖନ୍ତୁ ସେଲ୍ଫି ନେଉଛନ୍ତି ଦେଖନ୍ତୁ କଟକ ସହର ଗୋଟେ ନୂଆ ନୂତନ ଅଧ୍ୟାୟ କଟକରେ ଏଭଳିଆ ଜାଗା ଅଛି ବୋଲି ଆଉ ଯିଏ ନ ଆସିବ ସେ କ'ଣ କେବେ ଜାଣିପାରିବ ସିଏ କୁଆଡ଼େ ଗଲା ଦିନ ତାକୁ ତ ମୁଁ ଏତେ ମଜା ରହୁଛି ସିଏ କୁଆଡ଼େ ଗଲା ଏ ରଙ୍ଗଲତା ରଙ୍ଗଲତା ଆରେ କଟକ ଟାଉନ୍ ଦଶହରାରେ ଟିକେ ହୁସିଆରେ ଆସୁଥିବେ ପିଲା ଛୁଆକୁ ହାତରେ ଧରିଥିବେ ନହେଲେ ଏଇଭଳିଆ ଭିଡ଼ରେ ଆପଣ ଅଲଗା ହେଇଗଲେ ଥାନା ପର୍ଯ୍ୟନ୍ତ ପଳେଇବେ ରାତି ସାରା ଥାନାରେ ବସିଥିବେ ତେଣୁ ହୁସିଆରି ଆପଣଙ୍କ ନିଜର ଜିନିଷ ଗାଡ଼ି ଆପଣଙ୍କ ସୁରକ୍ଷାରେ ରଖନ୍ତୁ ଏତିକି କହି ରହିଲି ଲାଇକ୍ ସବସ୍କ୍ରାଇବ୍ ଟିକେ ଦେବେ କୁଆଡ଼େ ଗଲାରେ ସେ କଟକ ହଁ ମା ଦେଖନ୍ତୁ ପ୍ରବଳ ଭିଡ଼ ହେଉଛି ବ୍ୟଞ୍ଜନରେ ଜବରାରେ ଜବରାରେ ଏମିତି ଭିଡ଼ ଦିନକୁ ହଜାର ହଜାର ନୁହଁ ଲକ୍ଷେ ଲୋକ ଭଳି ଆସିବା ପାଇଁ ମଧ୍ୟ ଯୋଜନା ଅଛି ଆଜି ମଧ୍ୟ ଭାବୁଛି 2000 ଲୋକରୁ ଅଧିକ ହେବେ ଦେଖନ୍ତୁ ମୁଁ ଦେଖନ୍ତୁ ବର୍ତ୍ତମାନ ଆସି ଜୋବ୍ରା ବ୍ୟଞ୍ଜନ ବ୍ୟଞ୍ଜନ ଗୋଟେ ନୂଆ ଖାଇବା ବୁଲିବା ମଜା ନେବା ଜୋବ୍ରାର ଦେଖନ୍ତୁ ଏଠି ଗୋଟେ ରେଷ୍ଟୁରାଣ୍ଟ ହେଇଛି ଗୋଟେ ଭଲ କଥା ଏଠି ସବୁ ପ୍ରକାର ସୁବିଧା ଅଛି ଆପଣ ଯାହା ଖାଇବେ ଦେଖନ୍ତୁ ଏପଟେ ସବୁ ମିକ୍ସ ଅଛି ଦେଖନ୍ତୁ ଚାଉମିନ ପକୋଡ଼ା ସହ ଦେଖନ୍ତୁ ଚାଉମିନ ପକୋଡ଼ା ସବୁ ଏଠି ମିଳୁଛି ଦେଖନ୍ତୁ ରୋଷି ସ୍ୟାଣ୍ଡୱିଚ୍ କେକ୍ ସବୁ ଦେଖନ୍ତୁ ବ୍ୟଞ୍ଜନର ଖାଇବାଟା ମଜା ଏଠି ନିଅନ୍ତୁ ଦେଖନ୍ତୁ ମଜା ଅଛି ଦେଖନ୍ତୁ ମୁଁ ପୁରା ଦେଖାଉଛି ଟିକେ ସେଇଠି ଫରେନ୍ରୁ ବି ଲୋକ ଆସିଛନ୍ତି ଦଶହରା ଉପଲକ୍ଷେ ଦଶହରା ବୁଲିବା ପାଇଁ କଟକକୁ ଦେଖନ୍ତୁ ସବୁ ପ୍ରକାର ଖାଇବାର ବ୍ୟବସ୍ଥା ଅଛି ଲୋକ କିଛି ଜାଣିପାରୁନାହାନ୍ତି ବାଇକ୍ ଦେଲେ କେତେବେଳେ ଦେଖିବେ କହିଲେ ଆପଣଙ୍କର ଏଠି କ'ଣ କରୁଛନ୍ତି ମିଳେ
କ'ଣ କ'ଣ ନେବେ? ଚକୋଲେଟ୍ ପେଷ୍ଟି ହବ, ପେଟିସ୍ ହବ, ପିଜ୍ଜା ହବ, ବର୍ଗର ହବ। ବର୍ଗର ରେଟ୍ କେତେ ରଖିଛ? ବର୍ଗର ଭେଜ୍ ହବ 60, ଚିକେନ୍ ହବ 70। ଆଉ କେକ୍? କେକ୍ ତିନିଟା ଫ୍ଲେଭର ଆସିବ 55, 55 ଟଙ୍କା। ଆଉ ରେଡ୍ ଭେଲଭେଟ୍ ସରିବେ ସେଇଟା ଦେଖନ୍ତୁ। 10 ଟିକେ ପୁରା କମ୍ ଅଛି, କିଛି ସେମିତି ରେଟ୍ ନାହିଁ। 100 ଟଙ୍କା ଉପରୁ କିଛି ନାହିଁ, 100 ଟଙ୍କା ତଳକୁ ଅଛି। ଯାହା ଖାଇବେ ବ୍ରେଡ୍ କେକ୍ ଯାହା ଖାଇବେ ଆପଣ 100 ଟଙ୍କା ଭିତରେ ରହିଛି। ଦେଖନ୍ତୁ ଆର ମେନୁ ଅଛି, ଦେଖନ୍ତୁ ବାବୁ ଆଇଁଲେ ଏଇ ଦେଖନ୍ତୁ। ସାର୍ ଆମର ୱେଟ୍ କରିଛନ୍ତି, ଆସିଲେ ଖାଇବେ ଟିକେ। କଟକ ସହର ତ ଖାଇବା ସହର, ଦେଖନ୍ତୁ ଆମ ଦିଦି ଖାଉଛନ୍ତି। ଦିଦି ଟିକେ ଷ୍ଟାର୍ଟ ଧୀରେ ଧୀରେ ଖାଇବେ, ଦେଖନ୍ତୁ ଦିଦିଙ୍କ ପାଖକୁ ଚାଲିଲେ ଖାଇବା। ସାର୍ ବି ଆଣୁଛନ୍ତି, ଦେଖନ୍ତୁ ସେଇ ଷ୍ଟଲ୍ ଦେଖନ୍ତୁ, ବ୍ୟଞ୍ଜନ ଲେଖା ହେଇଛି ଦେଖନ୍ତୁ ଦେଖନ୍ତୁ ଖାଇବାର ମଜା ମୁଁ ନେଇଯାଉଛି ଦେଖନ୍ତୁ। ଦିଦି ଗରମ ଅଛି ତ ସେ ଖାଇପାରୁନା, ନହେଲେ ପାଖକୁ ନେଇଯାଉଛି ଆଉ କ'ଣ କରିବା। ଆପଣ ଗରମ ବି ଅଛି, ଦେଖିଲେ ତ କଟକ ଟାଉନଟା ହେଉଛି ଖାଇବାର ମଜା, ଆଉ କିଛି ନାହିଁ। ଯେ ଏଠି ଖାଇବା ସହର ଯୁଆଡ଼େ ଯିବେ ଟେବୁଲ ପଡ଼ି ଦେଖନ୍ତୁ, ଯୁଆଡ଼େ ଆପଣ ଦେଖନ୍ତୁ ସବୁ ଖାଉଛନ୍ତି। ଦଶଟା ଅଛି, ପ୍ରବଳ ଭିଡ଼ ଅଛି ଦେଖନ୍ତୁ। ତା ଦେହରେ ଆଉ ଗୋଟେ ହେଲା ବୋଟିଂର ମଜା ଅଛି ଦେଖନ୍ତୁ, ଆଜି ଲୋକ ପ୍ରବଳ ଅଛନ୍ତି ଦେଖନ୍ତୁ। ମୁଁ ଆପଣ ନେଇଯାଉଛି ସେ ଖାଇବା ପାଖକୁ, ଏଇ ଦେଖନ୍ତୁ ଏଠି ଛୁଆ ଖାଉଛନ୍ତି ଏକ ଖାଇବାର ମଜା ଅଛି। ବ୍ୟଞ୍ଜନ ଅର୍ଥ ହେଉଛି ଖାଇବା, ଖାଇବାର ମଜା ଏଠି ଯାହା ଅଛି କଟକରେ ଆଉ କେଉଁଠି ନାହିଁ ଦେଖନ୍ତୁ। ସବୁ ବସିଛନ୍ତି ଖାଇବା ପାଇଁ, ଏପଟେ ଗୋଟେ ଷ୍ଟଲ୍ ଅଛି, 4-4 ଷ୍ଟଲ୍ ଖୋଲା ହେଇଛି ଦେଖନ୍ତୁ। ସାର୍ କଫି ପିଉଛନ୍ତି, ଏଠି କଫି ବି ଅଛି। ସାର୍ କଫି ଦାମ୍ଟା କେତେ ଟଙ୍କା? ଜାଣିନି ଚା କେତେ ଟଙ୍କା କହିଲେ? ଆଚ୍ଛା ହଉ ଦେଖନ୍ତୁ, ସବୁ ବସିଛନ୍ତି ଅପେକ୍ଷା କରିଛନ୍ତି କେତେବେଳେ ଖାଇବା ଆସିବ ଆଉ କେତେବେଳେ ଖାଇବେ ଦେଖନ୍ତୁ। ସବୁ ଖାଇବାର ମଜା ଏଇ ଦେଖନ୍ତୁ, ଏଠି ଖାଉଛନ୍ତି। ଦଶହରା ହେଲେ ତ କଟକରେ ଗୋଟେ ଖାଇବାର ଫାଷ୍ଟ ଫୁଡ଼୍ ଦେଖନ୍ତୁ, ସବୁ ଖାଇବା ଉପରେ ବ୍ୟଞ୍ଜନ ଏଇଟା ସବୁ ଅପେକ୍ଷା କରିଛନ୍ତି ଲୋକ ଦେଖନ୍ତୁ। ଦେଖନ୍ତୁ ସବୁ ଖାଇବା ପାଇଁ ଅପେକ୍ଷା କରିଛନ୍ତି ଦେଖନ୍ତୁ, ସବୁ ଖାଇବା ପାଇଁ ଦେଖନ୍ତୁ। ଚା ଗୁଡ଼ା କେତେ ଟଙ୍କା? ଚା ଗୁଡ଼ା କେତେ ଟଙ୍କା? 10 ଟଙ୍କା, 10 ଟଙ୍କା ଠିକ୍ ରେଟ୍ ଅଛି। ଯେଉଁଭଳିଆ ରହିବା କଥା ସେଇଭଳିଆ ଯଦି ଆସି ଦେଖନ୍ତୁ ସବୁ ଖାଉଛନ୍ତି ସବୁ ଭାଇମାନେ। ଦଶହରାରେ ତ ହେଉଛି କଟକ ଟାଉନ୍ଟା ହେଉଛି ଖାଇବା ସହର, ଏଇ ଦେଖନ୍ତୁ। ପ୍ରବଳ ଭିଡ଼ ଅଛି,
ଜୟ ଜଗନ୍ନାଥ ସବୁ ଥିବିନି ସବ ଖାଇବା ସହର ଏଠି ଗୋଟେ ଅଛି ଦେଖନ୍ତୁ ସେଲ୍ଫି ସେଲ୍ଫି ସହର ଏଇଟା ଅଛି ଏଇଟା କଟକର ସେଲ୍ଫି ସହର ଦେଖନ୍ତୁ ଏଇ ଝିଅ ଗୋଟେ ସେଲ୍ଫି ନେଉଛି ଦେଖନ୍ତୁ ଦେଖନ୍ତୁ ସେଲ୍ଫି ସହର ଗୋଟେ ଦେଖ ଝିଅ ସେଲ୍ଫି ନେଉଛନ୍ତି ଆମ ପଛରେ ଏଲିଏନ୍ ଅଛନ୍ତି ଦେଖନ୍ତୁ ସେଲ୍ଫି ନେବା ପାଇଁ ଲାଇନ୍ ଅଛନ୍ତି ଦେଖନ୍ତୁ ଏଠି ସେଲ୍ଫି ଚାଲିଛି ଦେଖନ୍ତୁ ହବ ଆଜ୍ଞା ଦେଖିଲେ ତ ଖାଇବା ସହର ଆପଣ ନେଇଯିବେ ଆଜ୍ଞା ବୋଟିଂ ପାଖକୁ କଟକର ଗୋଟେ ନୂଆ ମଜା ହେଉଛି ତାଳଦଣ୍ଡା କେନାଲ ଉପରେ ଗୋଟେ ବୋଟିଂର ଆୟୋଜନ କରାହେଇଛି ଦେଖନ୍ତୁ ଏଠି କେମିତି ଲାଇଟ୍ ପଡ଼ୁଛି ଲାଇଟ୍ ପଡ଼ୁଛି ଦେଖନ୍ତୁ ଏଠି ବୋଟିଂର ଦେଖନ୍ତୁ ଏଠି 200 ଟଙ୍କା ଟିକେଟ୍ ଦେଲେ ଆପଣ ବୋଟିଂ କରିପାରିବେ ପ୍ରବଳ ଲୋକ ବି ଅଛି ଲାଇନ୍ରେ ମୁଁ ଏଇଠୁ ଦେଖାଇ ଦେଉଛି ଗୋଟେ ଯାଇ ହେବନି ଦେଖନ୍ତୁ ପୁରା ବୋଟିଂରେ କେମିତି ଯାଉଛନ୍ତି ଦେଖନ୍ତୁ ବୋଟିଂ ସେଇ ତାଳ ଏଇଟା ସେଇ ତାଳଦଣ୍ଡା କେନାଲ ଯେଉଁଟାକି ବୋଟିଂର ଆଉ କିଛି ସମୟ ଦେଖିବି ଏଇଟା ସେ ତାଳଦଣ୍ଡା କେନାଲରେ ବୋଟିଂର ଆୟୋଜନ କରାହେଇଛି ଯାହାର ଟିକେଟ୍ ମୂଲ୍ୟ ହେଉଛି 200 ଟଙ୍କା ଚା ଗୋଟାକ 10 ଟଙ୍କା କେକ୍ ଗୋଟାକ 60 ଟଙ୍କା ପନିର 90 ଟଙ୍କା 100 ଟଙ୍କା ଭିତରେ ରହିଛି ଗୋଟେ ଗୋଟେ ଜିନିଷ ଆଉ ଦେଖନ୍ତୁ ଖାଇବା ଜିନିଷ ଦେଖନ୍ତୁ ଭାଇ ବ୍ୟଞ୍ଜନ କେମିତି କଟକ ତ ଖାଇବା ସହର ଯେଉଁଠିକି ଯାଆନ୍ତୁ କଟକ ଡାକେ ଖାଇବେ ସେ ଆଉ ମୋ ଭାଇ ଭଉଣୀମାନେ ବସିକି ଖାଉଛନ୍ତି ସେଇଟା ଗୋଟେ ବଡ଼ କଥା ଏଇ ଦେଖନ୍ତୁ ଏଇଠି ଭଉଣୀମାନେ ଖାଉଛନ୍ତି ସବୁ କଟକ ସହରଟା ହେଉଛି ଖାଇବା ସହର ଆପଣ କଟକ ଆସିବା ମାନେ ଚା'ଠୁ ପାନଠୁ ଆରମ୍ଭ ହେବ ଚିକେନ୍ ମଟନ୍ ବରା ପିଆଜ ପର୍ଯ୍ୟନ୍ତ ହବ ଦେଖ ପୁରା ଦେଖାଇ ଦେଉଛି ଆପଣ ଦେଖନ୍ତୁ କେତେବେଳେ ଆସୁଛନ୍ତି ଜୋବ୍ରାକୁ ଆସନ୍ତୁ ଜୋବ୍ରାରେ ଗୋଟେ ଏଭଳି ପାର୍କ ହେଇଛି ରାତିଟା ଦିନ ଭଳିଆ ଆପଣଙ୍କୁ ଲାଗିବ ରାତିଟା ଦିନ ଭଳିଆ ଲାଗିବ ଆପଣ ଜାଣିପାରିବେନି କେତେବେଳେ ଆସିଲା ଆଉ କେତେବେଳେ ଯିବେ ଆଉ ଯେତେବେଳେ ଆସିବେ ପାର୍କକୁ ଆପଣ ସବୁ କାମଧନ୍ଦା ସାରିକି ଆସିଥିବେ ସାର୍ କେତେବେଳେ ରାତି 10ଟା ହେଇଯିବ 11ଟା ତ ଆପଣ ଜାଣିପାରିବେନି ଖାଆନ୍ତୁ ସବୁଆଡ଼େ ଖାଉଛନ୍ତି ଖାଇବା ସହର ଦେଖନ୍ତୁ ଏଠି ବସିଛନ୍ତି ୱେଟ୍ କରିଛନ୍ତି ଖାଇବା ପାଇଁ ଦେଖନ୍ତୁ ସବୁ ଖାଇବା ପାଇଁ ସାର୍ ୱେଟ୍ କରିଛନ୍ତି ଦେଖନ୍ତୁ ସବୁ ଖାଇବା ପାଇଁ ଏ ଦେଖନ୍ତୁ ଏ ଦେଖନ୍ତୁ ଗୋଟେ ଫୁଲ ପଡ଼ିଛି ଦେଖନ୍ତୁ ସବୁ ଖାଇବା ପାଇଁ ୱେଟ୍ କରିଛନ୍ତି ଦେଖନ୍ତୁ ସବୁ ସାଙ୍ଗସାଥି ଅପେକ୍ଷା କରିଛନ୍ତି ଆଉ ଗୋଟିଏ କଥା ହେଲା ଆଜିରେ ଟଏଲେଟ୍ ବ୍ୟବସ୍ଥାଟା ଆପଣଙ୍କୁ ସୁବିଧା ଅଛି